ଆମ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ଛତ୍ରପୁର ଗଞ୍ଜାମ ଜିଲ୍ଲା ଛତ୍ରପୁର ବିଧାନସଭା ପ୍ରାର୍ଥୀ ସୁବାସ ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁଙ୍କ ପାଇଁ ଆଜି ଆମ ଓଡ଼ିଶା ଅଧ୍ୟକ୍ଷ ତଥା ବିଜେଡି ଦଳର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ନିର୍ବାଚନ ପ୍ରଚାରରେ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ମା ତାରାତାରିଣୀଙ୍କୁ ଆରାଧନା କରି ଲୋକଙ୍କ ସହ ହାତ ମିଶାଇ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗତ ବର୍ଷଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ କୋଟି କୋଟି ଟଙ୍କାରେ ଚାଲୁଥିବା ମନ୍ଦିର, ଚର୍ଚ୍ଚ, ମଠ ଓ ସେତୁ ସହିତ ମସଜିଦ୍ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହ ଆଗାମୀ ଦିନରେ ଅଞ୍ଚଳରେ ରହୁଥିବା ଜନସାଧାରଣ କରିଥିବା ଦାବିଗୁଡ଼ିକ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ଜଣାଇଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ପାଇଁ କରିଥିବା ଯୋଜନାଗୁଡ଼ିକ ମଧ୍ୟ ପ୍ରକାଶ କରିଥିଲେ। ଏହି ନିର୍ବାଚନ ପ୍ରଚାର ସମୟରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଏବଂ ଛତ୍ରପୁର ବିଧାନସଭା ନିମନ୍ତେ ପ୍ରାର୍ଥୀ ହୋଇଥିବା ବିଧାୟକ ପ୍ରାର୍ଥୀ ସୁବାସ ବେହେରାଙ୍କ ନିମନ୍ତେ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହାପରେ ପ୍ରକାଶ କରିଥିଲେ କି ମୁଖ୍ୟମନ୍ତ୍ରୀ ଆପଣଙ୍କ ସବୁ ଅନୁରୋଧ ରଖିଛନ୍ତି, ଆପଣମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି 95 ଭାଗ ଭୋଟ ଦେଇ ପୁଣି ଷଷ୍ଠ ଥର ନିମନ୍ତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅନୁରୋଧ କରିଥିଲେ। ଆମ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ପ୍ରଚାରରେ ଆସି ଯେଉଁମାନେ ଜେଲ୍ ଯାଉଛନ୍ତି ସେମାନଙ୍କୁ ଭୋଟ ନ ଦେଇ ମୂଲ୍ୟବାନ ଭୋଟକୁ ଯେଉଁମାନେ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଯାଉଛନ୍ତି ସେମାନଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଦୁଇ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରି ଓଡ଼ିଶାର ଏବଂ ନିଜ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟଧାରା ଚାଲୁ ରଖିବା ନିମନ୍ତେ ଅନୁରୋଧ କରିଥିଲେ। ସଭାସ୍ଥଳରେ ଛତ୍ରପୁର ପୌର ପରିଷଦ ଉପାଧ୍ୟକ୍ଷ ଜି ପାପାରାଓ ଓ ଅବଜର୍ଭର ନାରାୟଣ ଜେନା ଓ ଗଞ୍ଜାମ ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଜାମୀ ବେହେରା, ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରଥ ପ୍ରଧାନ, ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସମ୍ମୁଖ ପଟ୍ଟନାୟକ ଓ ପ୍ରାୟ 15,000 ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ ଓ ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ ପଣ୍ଡା, ମହିଳା, ଯୁବକ, ଛାତ୍ର ସଂଗଠନର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଶ୍ରୀ ପାଣ୍ଡିଆନ କାହାର ନାମ ନ ନେଇ ବିରୋଧୀ ଦଳ ଏବଂ ପ୍ରାର୍ଥୀଙ୍କୁ କଡ଼ା ସମାଲୋଚନା କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନା ଓଡ଼ିଶା। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।